ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ବାଇଗଣରେ ଗୋଟେ ଭଜା ବନେଇକି ଦେଖେଇବି। ଆପଣମାନେ ବାଇଗଣ ଭଜା ତ କେତେ ପ୍ରକାର ବନେଇଥିବେ, କିନ୍ତୁ ବାଇଗଣ ଭଜାଟିର ନାଁ ହେଉଛି ରସୁଣ ବାଇଗଣ ଭଜା। ହେଲା, ମୁଁ ବାଇଗଣ ସବୁ ନେଇ ଆସିଥିଲି। ତାକୁ ଧୋଇକି ଭଲ ଭାବରେ ପୋକକୁ ବାଛି ନେଇ ତାକୁ ସବୁ କାଟି ଦେଇଥିଲି। କାଟି ସାରିଲା ପରେ ବାଇଗଣ ମଝିରେ ଏମିତି ସବୁ କଟ୍ ଲଗେଇ ଦେଇଥିଲି, କାହିଁକିନା ଲୁଣ, ହଳଦୀ, ମସଲା ଯେମିତି ତା ଭିତରକୁ ଭଲ ଭାବରେ ପଶିପାରିବ। ଟିକେ ବଡ଼ ସାଇଜ୍ର ବାଇଗଣ ନେଲେ ଭଲ, କିନ୍ତୁ ମୋ ପାଖରେ ଯେହେତୁ ଏଇ ସାଇଜ୍ର ବାଇଗଣଟା ଥିଲା, ମୁଁ ଏଇ ବାଇଗଣରେ ବନେଇ ଦେଇଥିଲି। ଆଉ କାଟି ସାରିଲା ପରେ ସେଥିରେ ଭଲସେ ଲୁଣ ହଳଦୀକି ମାଖି ନେଇଥିଲି। ଲୁଣ ହଳଦୀ ହେଇଗଲା ପରେ ବାଟିକି ରଖିଥିବା ମସଲା, ଯେମିତି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା, ତାକୁ ଭଲ ଭାବରେ ବାଟି ନେଇଥିଲି। ଅତି ପ୍ଲେନ୍ କରିବେନି, ଟିକେ ଛେଚା ଟାଇପ୍ର ରହିଲେ ଭଜାଟା ଭଲ ଟେଷ୍ଟି ହୋଇଥାଏ। ତାପରେ ଏଟାକୁ ମୁଁ ତାବାରେ ଭାଜିବି, ସେଥିପାଇଁ ସୋରିଷ ତେଲ ଦେଇ ଦେଇଥିଲି। ତାବା ଗରମ ହେଲା ପରେ ବାଇଗଣକୁ ସବୁ ଆଗେ ଏମିତି ରଖିଦେଇଥିଲି। ତାପରେ ହାଲକା ଫ୍ଲେମ୍ରେ ଧୀରେ ଧୀରେ ଆଞ୍ଚ କରି ତାକୁ ଭଲସେ ଭାଜି ନେଇଥିଲି ଏପଟ ସେପଟ କରି, ଯେମିତି ମସଲା ଗୁଡ଼ା ପୋଡ଼ି ନଯାଉ। ମଝିରେ ମଝିରେ ଅଳ୍ପ ଟିକେ ଢାଙ୍କୁଣି ଦେଇଥିଲି ସିଝିବା ପାଇଁ। ଏଥିରେ ବେଶୀ ତେଲ ଲାଗିବନି ସାଙ୍ଗମାନେ। ସତରେ ଏମିତି ବନେଇ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.